ଆଜି ଆମେ ପଢ଼ିବା କ୍ରିୟା ଏବଂ ନାମଧାତୁ କ୍ରିୟା। କ୍ରିୟା କହିଲେ କ'ଣ ବୁଝ? ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାହାକୁ କ୍ରିୟାପଦ କୁହାଯାଏ। ଅଥବା କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ, ତାହା ହେଉଛି କ୍ରିୟାପଦ। ଗୋଟିଏ ଉଦାହରଣ ନେବା। ରାମ ବିଦ୍ୟାଳୟକୁ ଯାଉଛି। ଏଠାରେ ରାମ ହେଉଛି କର୍ତ୍ତା। ସେ କ'ଣ କରୁଛି, କେଉଁ ପଦ ଦ୍ୱାରା ଜଣାପଡ଼ିଲା ନା ବିଦ୍ୟାଳୟକୁ ଯାଉଛି। ତେଣୁକରି ଏଠାରେ ଯାଉଛି ହେଉଛି କ୍ରିୟାପଦ। ଆମେ ଷଷ୍ଠ ଶ୍ରେଣୀରେ ନାମଧାତୁ କ୍ରିୟା ବା ଶବ୍ଦଜ କ୍ରିୟା ବିଷୟରେ କିଛି ପଢ଼ିଥିଲେ, ତାକୁ ଆମେ ଭଲ ଭାବରେ ଜାଣିବା। ଶବ୍ଦଜ କ୍ରିୟା: ଯେଉଁ କ୍ରିୟା ଶବ୍ଦରୁ ଜାତ ବା ଗଠିତ ହୁଏ, ତାହାକୁ ଶବ୍ଦଜ କ୍ରିୟା କୁହାଯାଏ। ତାହେଲେ ତାକୁ ନାମଧାତୁ କ୍ରିୟା କ'ଣ ପାଇଁ କୁହାଯାଏ? ନାମକୁ ମୂଳ କରି ଗଠିତ କ୍ରିୟାପଦକୁ ନାମଧାତୁ କ୍ରିୟା କୁହାଯାଏ। ଏହା ବିଶେଷ୍ୟ ଓ ବିଶେଷଣକୁ ଆଧାର କରି ଗଢ଼ାଯାଏ। ତେଣୁକି ପ୍ରଥମେ ଆମେ ବିଶେଷ୍ୟର କିପରି ନାମଧାତୁ ଶବ୍ଦଜ କ୍ରିୟା ଗୁଡ଼ିକ ହେଉଛି, ତାହା ଜାଣିବା। ପରେ ବିଶେଷଣରୁ କେମିତି ନାମଧାତୁ ବା ଶବ୍ଦଜ କ୍ରିୟା ହେଉଛି, ତାହାକୁ ଜାଣିବା। ବିଶେଷ ଶବ୍ଦ ଗୋଛା, ଗୋଛାରୁ ଗୋଛେଇବା ବା ଗୋଛାଇବା। ସେହିପରି ବାଡ଼ି, ବାଡ଼ିରୁ ବାଡ଼େଇବା, ବାଡ଼ାଇବା। ଚେର, ଚେରେଇବା, ଚେରାଇବା। ଗାର, ଗାରେଇବା, ଗାରାଇବା। ଝାଳ, ଝାଳେଇବା, ଝାଳେଇବା। ମୁଠା, ମୁଠେଇବା, ମୁଠାଇବା। ପୂଜ, ପୂଜେଇବା। ବାଟ, ବାଟେଇବା। ନାକ, ନାକେଇବା। ଗୋଡ଼, ଗୋଡ଼େଇବା ବା ଗୋଡ଼ାଇବା। ରଙ୍ଗରୁ ରଙ୍ଗେଇବା, ରଙ୍ଗାଇବା। ଲଟା, ଲଟେଇବା, ଲଟାଇବା। ହାତ, ହାତେଇବା। ଆଖି, ଆଖେଇବା। କାନ, କାନେଇବା। ଏହି ଯେପରି ବିଶେଷ୍ୟରୁ ଆମେ ନାମଧାତୁ ବା ଶବ୍ଦଜ କ୍ରିୟା କଲେ, ସେହିପରି ବର୍ତ୍ତମାନ କ'ଣ କରିବା? ବିଶେଷଣରୁ ନାମଧାତୁ ବା ଶବ୍ଦଜ କ୍ରିୟା କେମିତି ହେଉଛି ଜାଣିବା। ବିଶେଷଣରୁ ନାମଧାତୁ କ୍ରିୟା କେମିତି ହେଉଛି ଜାଣିବା। ଡେଙ୍ଗା, ଡେଙ୍ଗେଇବା। ଉଷୁମ, ଉଷୁମାଇବା। ଉଞ୍ଚ, ଉଞ୍ଚେଇବା ବା ଉଞ୍ଚାଇବା। ଗୋଟା, ଗୋଟେଇବା, ଗୋଟେଇବା। ଚୁନା, ଚୁନେଇବା। ଚିକ୍କଣ, ଚିକଣେଇବା। ଛୋଟ, ଛୋଟେଇବା। ପାକଳ, ପାକଳେଇବା। ପତଳା, ପତଳେଇବା। ମୋଟା, ମୋଟେଇବା ବା ମୋଟାଇବା। ରୁଣ୍ଡ, ରୁଣ୍ଡେଇବା ବା ରୁଣ୍ଡାଇବା। ଶୀତଳ, ଶୀତଳେଇବା ବା ଶୀତଳାଇବା। ଲମ୍ବା, ଲମ୍ବେଇବା ବା ଲମ୍ବାଇବା। ଏହାକୁ ଖାତାରେ ଲେଖିନିଅ।